ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତ କିଏ କିଏ ଆସୁଛନ୍ତି ଦେଖିବେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିଏ ସେ ଆସୁଛନ୍ତି। ଆମେ ଦୁଇ ଜଣ ଯିବୁ। ସେମାନେ ଏଠି ବସ୍ରେ ଓହ୍ଲେଇବେ। ତାପରେ ଓହ୍ଲେଇ ସାରିଲା ପରେ ଆମେ ଦୁଇ ଜଣ ମା ପୁଅ ଯିବୁ ଆଣିବା ପାଇଁ। ତ ଆମେ ଦୁଇ ଜଣ ବହୁତ ଖୁସି ଅଛୁ ଆଜି। ଆମେ ଚାଲିଲୁ। ଗେଲୁ ଆଗରେ ଚାଲିଛି। ତ ମୁଁ ଆଗରେ ଚାଲିଛି, ମୋ ଗେଲୁ ପଛରେ ଚାଲିଛି। ମାନେ ଏତେ ଖୁସି ଲାଗୁଛି କେତେ ଦିନ ପରେ। ଆଉ ସେ କିଏ ସେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଦେଖିବା ଚାଲନ୍ତୁ ଆଉ ଦେଖିବା। ଆମର ଦେଖନ୍ତୁ ସାଇ ବିହାର କଲୋନୀ। ଆମ କଲୋନୀ ନାଁ ହେଲା ସାଇ ବିହାର କଲୋନୀ। ସାଙ୍ଗମାନେ, ମୋ ମାମା ଚାଲୁଛନ୍ତି ଆଗରେ। ଫାଇନାଲି ଏଇ ଦେଖନ୍ତୁ, ଗଛ ପତ୍ର ଅଛି। ତ ବାହାରି ଗଲୁ ଆମେ। ମୁଁ ଟିକେ ଷ୍ଟାଇଲ ମାରି ମାରି ଆସନ୍ତୁ। ଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ମୋ ବାବା ଆଗରେ ଡାକୁଛନ୍ତି। ଯାଉଛି। ଆଉ ସାଇଡରେ ଜେସିବି। କି ଖୁସି ମୋ ଗେଲୁର। ଫାଇନାଲି ମୋ ମାମା ଏଇଠି ଠିଆ ହେଇଛନ୍ତି ଆଉ ତ ଫାଇନାଲି ସାଙ୍ଗମାନେ, ମୋ ଛୁଆ। ବାପା, ମା ଆଉ ମୋ ହଜବେଣ୍ଡ ଆଉ ଆଗରେ ମୋ ଶାଶୁଘରେ ପାପା ଆସିଛନ୍ତି। ଆସୁଛନ୍ତି। ମୋ ହଜବେଣ୍ଡ ନେଇକି ଆସିଲେ, ବହୁତ ଜିନିଷ ଆଣିଥିଲେ ନା ବାହାରି। ଦେଖନ୍ତୁ ସ୍ପେଶାଲ ଗେଷ୍ଟ ତ କଣ କଣ ଆଣିଛନ୍ତି ମୋ ପାଇଁ ଦେଖିବା। ସଜନା ଛୁଇଁ, କଣ କଣ ଆଣିଛନ୍ତି ଘରୁ ଦେଖିବା। ସଜନା ଛୁଇଁ, ପୋଇ, ଆଉ ଏଟା କଣ, ମିକ୍ସଚର, ବାଦାମ, ଆଉ ବାଦାମ ପିସ୍, ଚକୋଲେଟ୍, ଚକୋପାଏ, ବିସ୍କିଟ୍। ଆଉ ଏଟା ମୁଁ ୟାଙ୍କୁ କହିଥିଲି ସେଠୁ ଆଣିବା ପାଇଁ, ଗାଁରୁ, ଏଠୁ ମିଳୁନାହିଁ। କ'ଣ ଛୋଟ ଛୋଟ ପିଆଜଟା, ଆଉ ମୋତେ ଏଇଟା ବହୁତ ପସନ୍ଦ। କୋଳଥ ଡାଲି ଆଉ ଗୟାକୁଳି। ଗୟାକୁଳି ବହୁତ ବଢ଼ିଆ ଲାଗେ। ଗୟାକୁଳି ବି ଆଣିଛନ୍ତି। ମୋ ମା ଏଠି ବାଛିକି ରଖୁଛି, ଅଛି ଧୋଇ ଧାଇକି ରଖୁଛି। ତାପରେ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ନିମ୍ବ ପତ୍ର ପୋଡ଼ା ମୋ ମା ବନେଇକି ଆଣିଛି ଘରୁ। ତ ଏଠି ଗାଁର ଖାଇବା କେତେ ବଢ଼ିଆ ଲାଗେ। ଏଠି ତ ଏଗୁଡ଼ା ବନେଇ ହେବନି ନା ଚୁଲିରେ ପୋଡ଼ିକି। ଦେଖନ୍ତୁ, ମୋ ମା ବନେଇକି ଆଣିଛି ପତ୍ର ପୋଡ଼ା, ଲିମ୍ବ ପତ୍ର ପୋଡ଼ା। ତାପରେ ଏଇଟାରେ କ'ଣ ଅଛି ଦେଖିବା ଚାଲନ୍ତୁ। ଲୁଣି ମାଛ। ମୋ ମାଆକୁ କହିଥିଲି, ବଡ଼ ମାଛ ତ ସବୁବେଳେ ଖାଉଛେ, ଲୁଣି ମାଛ ଏଠି ମୁଁ ପାଉନି ଯେହେତୁ, ତ ଲୁଣି ମାଛ ଆଣିଛି ମୋ ମା। ଏଟା ଲୁଣି ମାଛ, ତଳେ ଦେଶୀ ମାଛ ଅଛି। ମୁଁ ଗେଲୁକୁ ଲୁଣି ମାଛ ମୁଁ ଦେବିନି, ତ ଦେଶୀ ମାଛ କେତେଟା ଆଣିଥିଲେ ମା। ବଡ଼ ଟିଫିନଟାରୁ ପୁରା ଫୁଲ୍ ଟିଫିନ୍ ଆଣିଛି। ପ୍ରାୟ ହବ 1.5 କେଜି, 1.5 କେଜି ଭଳିଆ ହବ ଆଣିଥିଲା ମାଛ। ଆଉ ଭାଜିକି ଆଣିଛି। କଞ୍ଚା ଆଣିଲେ ଏତେ ବାଟକୁ ପୁରା 12 ଘଣ୍ଟା ରାସ୍ତା ନା, ତ ଖରାପ ହେଇଯିବ, ତ ଭାଜିକି ସେ ଭାଜିକି ଆଣିଛି। ତାପରେ ଏଟା ମୁଣ୍ଡ ଗୁଡ଼ାକ ଅଲଗା ରଖିଛି। ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି କହିଥିଲି ଆଣିବା ପାଇଁ। ମୋତେ ବଡ଼ ଚିଙ୍ଗୁଡ଼ି ଭଲ ଲାଗେନି, ଛୋଟ ଚିଙ୍ଗୁଡ଼ି କହିଥିଲି ଆଣିବା ପାଇଁ। ଆଉ ଏତିକି ସବୁ। ତାପରେ ମିଠା ଫିଠା ଏମିତି ସବୁ ଆଣିଥିଲେ। ବାପା ମା ଆସୁଛନ୍ତି ଯେହେତୁ, ସବୁ ତ ଆମେ ଆଣୁଛୁ, ତ ବାପା ମା ଆସୁଛନ୍ତି, ତାଙ୍କ ହିସାବରେ ଆଣିଲେ। ଆହୁରି ନଡ଼ି ବ୍ୟାଗ୍ରୁ ଖୋଲି ନାହିଁ, ନଡ଼ିଆ ଫଡ଼ିଆ ସବୁ ଅଛି। ତାପରେ ଏଇଟା ବିସ୍କିଟ୍, ଅଟା ବିସ୍କିଟ୍। ତା ବାପା ତା ପାଇଁ ଆଣିଥିଲେ ଅଟା ବିସ୍କିଟ୍। ଆଉ ଏଗୁଡ଼ା ସବୁ ଅଛି। ଆଉ ମିକ୍ସଚର, ସେଉ ଭଜା, ଏଗୁଡ଼ା ସବୁ ତା ବାପା ଆଣିଥିଲେ। ଆଉ ଏଇଟା ବର୍ଫି ବିସ୍କିଟ୍, ବର୍ଫି ବିସ୍କିଟ୍ ଏଠି ଅଛି ଦେଖନ୍ତୁ। ଏଗୁଡ଼ାକ ତ ବାପା ଖାଇବେ। ଆଉ ଗେଲୁ ପାଇଁ ତ ଅଟା ବିସ୍କିଟ୍ ଆଣିଛି। ତାପରେ ଆମ ଖାଇବା ରେଡ଼ି ହେଇଗଲା। ତ ଯେହେତୁ ବସ୍ ଟ୍ରେନରେ ଆସିଛନ୍ତି, ପେଟ ଗରମ ହବ ନା, ତ ପଖାଳ ବନେଇଥିଲି। ପଖାଳ, ଏଟା ଚିଙ୍ଗୁଡ଼ି ମାଛ ଚଟଣି, ଛୋଟ ପିଆଜ, ଏଟା ପତ୍ରପୋଡ଼ା। ଆଉ ଗେଲୁ ପାଇଁ ଏଠି ମାଛ ଅଛି। ଆଉ କ'ଣ କ'ଣ, ଏଟା ମାଛ ଚଡ଼ଚଡ଼ି ଗୋଟେ ହେଇଛି, ମାଛ ଭଜା, ଚୁଙ୍ଗୁଡ଼ି ମାଛ ଚଟଣି। ତ ଆଜି ସବୁ ମାଛ ଉପରେ ଆଇଟମ୍ ହେଇଛି। ତ ଖାଇବା ଷ୍ଟାର୍ଟ କରିବା ଚାଲନ୍ତୁ। ମୋ ଗେଲୁ ପାଇଁ ଅଲଗା ବଢ଼ା ହେଇଛି। ମୋ ବାପା ଏଠି ବସିଛନ୍ତି, ତ ମୁଁ ବି ଖାଇବି। ରହୁଛି। ଆଉ ଗୋଟେ ସାଙ୍ଗମାନେ, ଗୋଟେ ଜିନିଷ ଦେଖଉଛି, ଚାଲନ୍ତୁ ଦେଖିବା। ଏଟା ଆଉ ମୋ ହଜବେଣ୍ଡ ଗାଁରୁ ଆଣିଛନ୍ତି। ଏଇଟା ଶିଳ ଆଉ ଶିଳପିତା। ତ କୋଉ ଦିନ ଲାଇନ୍ କାଟିଦବ, ସେଇଦିନ ଦରକାର ହବ, ଗ୍ରାଇଣ୍ଡିଙ୍ଗ କରି ହବନି ସିଏ। ଆଉ କୋଉ ଦିନ ଆମିଷ ଆସିଲେ ମୁଁ ତ ନିହାତି ଖଟା କରେ ନା, ମାଛ ଖଟା କରେ ଆମ୍ବୁଲ ସୋରିଷ ଦେଇକି। ମୋ ସୋରିଷ ତ ଗ୍ରାଇଣ୍ଡିଙ୍ଗ। କିନ୍ତୁ ସାଙ୍ଗମାନେ, କେତେ ଛୋଟ ହେଇଛି ଶିଳଟା, ବହୁତ ବଢ଼ିଆ ହେଇଛି। ମୋତେ ବହୁତ ପସନ୍ଦ ଲାଗିଲା। ଆଉ ବହୁତ ବଢ଼ିଆ ବାଟି ବି ହେଉଛି ଏଥିରେ।